ରହିଲୁ, ତାପରେ ସାର ଦୈବ ଦୁର୍ଘଟଣା ଏମିତି ହେଇଛି ସାର, ଆଉ କିଛି ନାହିଁ, ଆମେ ବଞ୍ଚିବୁ ସାର କେମିତି? ଆପଣଙ୍କ ପାଖରେ ଆପଣ ଆମର ବାପ ମା ଭଳିଆ, ଆପଣଙ୍କ ପାଖରେ ଆମେ ପେଟ ଦେଖାଉଛୁ, ଆଉ ସାର ଆମର କିଛି? ମୁଁ ସାର 4 ଏକର ଜମି ଚାଷ କରିଥିଲି ସାର, କିଛି ନାହିଁ, ସବୁ ଚାଲିଯାଇଛି ସାର, ଆଉ କାହାକୁ କାହିଁକି ବଞ୍ଚିବୁ? କଲେକ୍ଟରଙ୍କ ପାଖରେ ଯାଇକି ଧାରଣା ଦେବୁ, ନହେଲେ ସେଠି ସାର ଦୌଡ଼ି ଦେବୁ, ଆଉ ବଞ୍ଚିବାର ବାଟ ସାର ଆଉ କିଛି? ଆଜ୍ଞା, ପ୍ରତ୍ୟେକ ବର୍ଷ ସାର, ଆର ବର୍ଷ ଏଇ ରକମ ସାର, ଅଦିନିଆ ବର୍ଷା ହେଲା, ଟୋଟାଲି ବିଲ ପଳେଇଲା, ସେଇ ଇନ୍ସୁରାନ୍ସ ବି ଯାଇ 5,000-3,000 ସାର ଆମେ ବି ଏପର୍ଯ୍ୟନ୍ତ ଚାଷୀ ପାଇଲୁ, ଯାହା ହଉ ସେଥିରେ ସାର ଅଣ୍ଟା ଭିଡ଼ିକି ଯାହା ଯେମିତି କରି ଖରା ଇଏରେ ତଳିମଳି ପକେଇ ରଖିଥିଲୁ ସାର, ଅଦିନିଆ ବର୍ଷା ଆସି ସାର ସବୁ ସାରିଦେଲା ଆମର, ଆଉ କିଛି ସାର ସମୟ ଆମର କିଛି ନାହିଁ, ନା ସାର ଚାକିରି ଅଛି, ନାଇଁ ଆମର ସାର ପେନ୍ସନ୍ ଅଛି, ନା କ'ଣ ଅଛି ସାର, ଆମେ କାହା ପାଇଁ ବଞ୍ଚିବୁ? କହି କହିକି ଦୁଃଖ ଆପଣଙ୍କୁ କହିବୁ, ଆଉ କାହାକୁ ଗୁହାରି କରିବୁ ସାର, ତେଣିକି ଆପଣଙ୍କ ଉପରେ ନିର୍ଭର, ଆପଣ ମାନେ ମାରିବେ ରଖିଲେ ପାଣି ସାର, ପାଣିର କ'ଣ ପାଣି ସାର ଗଡ଼ୁଛି? ବର୍ଷା ତ ସାର ହେଲା, କିଆରି କିଆରି ପାଣି ଭର୍ତ୍ତି, ସେ କିଆରି ତ ଭର୍ତ୍ତି, ଏ କିଆରି ଭର୍ତ୍ତି ସାର ଗଡ଼େଇବୁ କୁଆଡ଼ୁ? ଆଉ ଚାହୁଁଛନ୍ତି ଯଦି ସରକାର କିଛି ଏକଥା ବୁଝିବେ, ଯଦି କିଛି ଅନୁଦାନ ସାର, ମୋର ଯେଉଁ 4 ଏକର ଜମି ଚାଲିଗଲା ସାର, ସୋସାଇଟିରୁ ଲୋନ୍ ଆଣିଥିଲି, ଘରେଇ ଲୋନ୍ ସାର 70,000 ଟଙ୍କା ଆଣିଥିଲି ସାର, ତାକୁ ଆଣିକି ମୁଁ ଜମି କହୁଛୁ, ତାଙ୍କୁ ଆଣିକି ମୁଁ ସାର, ଯିଏ ଘରେଇ ଲୋନ୍ ସାର ଦେଇଛନ୍ତି ସେ ମୋ ଛାଡ଼ିବୁନି, ତାଙ୍କୁ ଆଣିକି ସାର କହୁଛୁ, ଜମି କହୁଛୁ।